ମୋ ନାଁ ଦିଲ୍ଲୀପ କୁମାର ପ୍ରଧାନ, ଗ୍ରାମ ହେଉଛି ବତିଙ୍ଗିଆ। ଆଉ ଆମର ଏଇ ଯୋଉ ଜାଗାଟା ଅଛି, ସେଇ ଜାଗାଟା ସେ କୁର୍ମିଙ୍ଗା ମୌଜା ସୁଜିଲରେ ଅଛି। ସେଇ ଜାଗାରେ ମୁଁ ମିଲେଟ୍ ମିଶନରୁ ମାଣ୍ଡିଆ କରିଥିଲି ଆଉ ପୁଣି ମୁଗ ବି ଚାଷ କରିଛି। ଆଉ ହାତୀମାନେ ବହୁତ ଦିନ ହେଲାଣି, ସେ ଗୋଟେ ସପ୍ତାହ ହେଲାଣି ଆମ ଅଞ୍ଚଳରେ ଆସୁଛନ୍ତି, ସେମାନେ ଉପଦ୍ରବ କରୁଛନ୍ତି। କିନ୍ତୁ ଆଜି ହଠାତ୍ ଆଜି ରାତିରେ ପ୍ରାୟ 10:30 11ଟା ବେଳକୁ ଲୋକମାନେ କହିବା ଅନୁସାରେ ସେମାନେ ପଶିକି, ବାଡ଼ରେ ପଶିକି, ସେ ତାର ବାଡ଼ ସବୁ ଭାଙ୍ଗି ଦେଇକି ଆସିକି ସବୁ ଗୋଟେ ସପ୍ତାହ ଭିତରେ ମାଣ୍ଡିଆ ମାନେ ଅମଳ ହେଇଥାନ୍ତା, କିନ୍ତୁ ଆଜି ଆସିକି ସବୁ ଛାରଖାର କରି ଖାଇ ଦେଇଛନ୍ତି। କିଛି ନାହିଁ, ସବୁ ମୁଗ ଦଳା ଚଟା କରିଛନ୍ତି ଆଉ କୁଡ଼ିଆ ଘର ବି ସେ ଟିଣ ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଆଉ ଏରିଆରେ ଆସିକି ଉପଦ୍ରବ କରୁଛନ୍ତି, ଆମେ ବି ଭୟ ଭିତରେ ରହୁଛୁ। ତେଣୁ ଆଉ ଯେତିକି ବା ଫସଲ ନଷ୍ଟ ହେଇଗଲା, ତାର ଯଦି କ୍ଷତିପୂରଣ ଯଦି ସରକାର ତରଫରୁ ଦିଆ ହୁଅନ୍ତା, ତାହେଲେ ଆଉ ଉପକୃତ ହୁଅନ୍ତୁ। ତାପରେ ଏଇ ମାଣ୍ଡିଆ ଖାଇସାରିଲା ପରେ ବି ଆହୁରି କେତେଟା ବିଲ ମଧ୍ୟ ଖାଇକି ନଷ୍ଟ କରିଛନ୍ତି। ଆଉ ଏହିପରି ମାନେ ଅନେକ ସମସ୍ୟାର ମାନେ ଆମେ ମାନେ ଉପଭୋଗ କରୁଛୁ। ତେଣୁ ସରକାରଙ୍କ ତରଫରୁ ୟାର ପ୍ରତିକାର କଲେ ଭଲ ହୁଅନ୍ତା। ତେଣୁ ମୁଁ ସରକାରଙ୍କୁ ବି ନିବେଦନ କରେ ଆଉ ଏହାର ମାନେ ପ୍ରତିକାର କରନ୍ତୁ, ଆଉ ଜନସାଧାରଣ ବି ଆଉ ସଚେତନ ହେଇକି ରୁହନ୍ତୁ। କାହିଁକି ମାନେ ଆଉ ବାରମ୍ବାର ହାତୀ ଗୁଡ଼ାକ ଆସିକି କେତେବେଳେ ଆଉ କାହାର ମାନେ ନଷ୍ଟି କରିବେ, କାହାର ତ ଜୀବନ ଯିବ। ସେଥିପାଇଁ ଜନସାଧାରଣ ବି ସତର୍କ ହେଇକି ରହିବା ମାନେ ଦରକାର। ଜୋସେଫ ନାୟକ, ଗ୍ରାମ ବତିଙ୍ଗିଆ। ଆଉ ବିଶେଷ କରି ଆଜି ଯେଉଁ ହାତୀ ଗୁଡ଼ାକ ଆସି ଆଉ ସେ ଦିଲ୍ଲୀପ ଆଜ୍ଞାଙ୍କର ସବୁ ପ୍ଲଟ୍ରେ ପଶି ନଷ୍ଟ କରିଛନ୍ତି, ତାହା ବହୁତ ସବୁ ଜିନିଷ ଆଉ ମାଣ୍ଡିଆ ଆଉ କ'ଣ କ'ଣ କନ୍ଦା ଲଗା ହେଇଥିଲା ସବୁ ନଷ୍ଟ ହେଇଯାଇଛି। ତା ସହିତ ଆଉ ଯେଉଁ ଘର ବି ଗୋଟେ ଆଜବେଷ୍ଟ ବନା ହେଇଥିଲା, ତାହା ବି ସେମାନେ ଭାଙ୍ଗି ଦେଇଛନ୍ତି। ତେଣୁ ଆଉ ବିଶେଷ ଆମର ଗାଁ ଗହଳି ସମସ୍ତ ଜନସାଧାରଣ ବି ବହୁ ଭୟ ଭିତରେ ରହିଛୁ। ତେଣୁ ସେତିକି ନୁହେଁ, ଆଜକୁ ପ୍ରାୟ 3 ବର୍ଷ ହେଲାଣି ହାତୀ ଗୁଡ଼ାକ ଆସିକି ଆମ ଗାଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମ ଏରିଆ ଭିତରେ ସବୁ ଯାକ ରହୁଛନ୍ତି। ତେଣୁ ଆମର ଚାଷବାସ ତ ବ୍ୟତିକ୍ରମ ଘଟି ଯାଉଛି। ସବୁ ଆମ୍ବ ପଣସ ଠାରୁ ଆରମ୍ଭ କରି ଆଉ ସିଜନ୍ ଯେଉଁ ଚାଷବାସ ହେଉଛି ସବୁ ଯାକ ନଷ୍ଟ ହେଇଯାଉଛି। ପୁଣି ଲୋକମାନେ କାମଧାମକୁ ଯାଇପାରୁନାହାନ୍ତି ଆଉ ଚାଷବାସ କରିବା ପାଇଁ ସେମାନଙ୍କ ଇଚ୍ଛା ହେଉନାହିଁ। ତେଣୁ ସରକାରଙ୍କ ତରଫରୁ ଏସବୁ ଯାକ ସେମାନଙ୍କୁ ବହୁତ ଦୂରକୁ ଗୋଡ଼ାଇବାର ବ୍ୟବସ୍ଥା ସହିତ ସମସ୍ତଙ୍କ କ୍ଷତିପୂରଣ ଦେବା ନିହାତି ଜରୁରୀ। ଯାହା ଗରିବ ଲୋକମାନେ ବଞ୍ଚିବେ କିପରି? ତେଣୁ ଆମେ ବିଶେଷ ଅନୁରୋଧ କରୁଅଛୁ, ଆପଣମାନେ ଯଥାଶୀଘ୍ର ଆଉ ଫରେଷ୍ଟର ଆସି ସବୁ ଯାକ କାର୍ଯ୍ୟ ତଦାରଖ କରନ୍ତୁ ଏବଂ ଆଉ ଉଚିତ କ୍ଷତିପୂରଣ ଦେଇକି ସମସ୍ତଙ୍କୁ ଆଶ୍ୱାସନା ବ୍ୟବସ୍ଥା କରିବେ ବୋଲି ଆମମାନଙ୍କର ବିଶେଷ କରି ଅନୁରୋଧ। ହଁ, ହାତୀ ଅଛନ୍ତି। ତେଣୁ ଆସିକି ଆଜି ତ ରାତି ସମୟରେ ଦୁଇ ଗୋଟି ଆସି ବର୍ତ୍ତମାନ ସେଇଟା ଘର ଭାଙ୍ଗି ଦେଇଛନ୍ତି ଆଉ ମାଣ୍ଡିଆ ସବୁ ଯାକ ନଷ୍ଟ କରିଦେଇଛନ୍ତି। ଯାହା ବି ଲଗେଇଥିଲେ କନ୍ଦା ସେ ସବୁ ଯାକ ନଷ୍ଟ କରି ଏବେ ତ ମାନେ ଯାଇଛନ୍ତି ଏବେ ରାତି ପାହିକି। ଆଉ ସ୍ଥାୟୀ ସମାଧାନ ମାନେ ଏଇଟା ବିଶେଷ କରି 3 ବର୍ଷ ହେଲା ଏଇ ହାତୀ ଗୁଡ଼ାକ ଆସିକି ସବୁ ଏରିଆ ଭିତରେ ବୁଲାବୁଲି କରିକି ସବୁ ଯାକ ନଷ୍ଟ କରୁଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ଆଉ ସରକାର ତରଫରୁ ହିଁ ହେବା ଜରୁରୀ। ମାନେ କ'ଣ କରିପାରିବେ ସ୍ଥାୟୀ ସମାଧାନ? କେମିତି ଆସିଲେ ହାତୀ ଗୁଡ଼ାକ? ଆଗ ତ ପୂର୍ବ କାଳ ଏତେ ବର୍ଷ ବର୍ଷ ସମୟ ଅତିବାହିତ ହେଉଥିଲା, କୌଣସି ହାତୀ ଉପଦ୍ରବ କରୁନଥିଲେ। ଏ ହାତୀ ଗୁଡ଼ାକ କେଉଁ ଅଞ୍ଚଳରୁ ଆସିଲା ଆଉ ଏତେ ନଷ୍ଟ କରୁନଥିଲେ ଆମ ଏରିଆ ଭିତରେ? କିନ୍ତୁ 3 ବର୍ଷ ହେଲା ସ୍ଥାୟିତ୍ୱ ଭାବରେ ହାତୀ ଗୁଡ଼ାକ ଚାଷ କରୁଛନ୍ତି, ସବୁଆଡ଼େ ବୁଲୁଛନ୍ତି, କେତେବେଳେ ଲୋକମାନଙ୍କୁ ମାରୁଛନ୍ତି, କେତେବେଳେ ଗାଈ ଗୋରୁ ମାରୁଛନ୍ତି, କେତେବେଳେ ଜିନିଷ ନଷ୍ଟ କରୁଛନ୍ତି। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସରକାର ହିଁ ନେଇପାରିବେ। ଆଉ ତେଣୁ ଆମେ ବିଶେଷ ଅନୁରୋଧ କରୁଅଛୁ ଜନସାଧାରଣଙ୍କ ତରଫରୁ ଆଉ ଯଥାଶୀଘ୍ର ଏହାର ପ୍ରତିକାର କରାଯାଉ, ହାତୀ ଗୁଡ଼ାକ ଦୂରକୁ ସ୍ଥାନାନ୍ତର କରିବା ନିମନ୍ତେ ଆଉ ବ୍ୟବସ୍ଥା କରାଯାଉ। ନହେଲେ ଗ୍ରାମବାସୀ ଆଗାମୀ ଦିନମାନଙ୍କରେ ସେମାନେ ନିଶ୍ଚୟ କ'ଣ ନା କୌଣସି ସେମାନେ ପଦକ୍ଷେପ ନେବେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।